नमस्कार बंधुगण केमी अच्छा आपण मु संग्राम मु आपण मानक स्वागत कर मोर यूट्यूब चैनल को। तो सांग मैंने आज मुझे आसिक पहुँची जाइए बहुत ही बढ़िया जगार। चलतु आपण मानक देखो से जगह केमिका आपण भिडियो शेष जाए देखूँ आ भिडियो को एंजॉय करूँ। भिडियो भल लगे लाइक शेयर सब्सक्राइब करने को जमा भूलिए नहीं। तो सांग मैंने मु आसिक पहुँची जाइए जगार। तो चलतु आपण मानक देखा से जगह केमिका आपण मैंने भी थरे थरे आसिक विजिट करूँ। बहुत ही बढ़िया जगह चलतु मुझे आपण मानक देखा ये है से पार्क रो गेट आग को चलतु देखिए जगहटा केमी दिखाई। ये देखंतु ये पार्क रो पूरा फुल व्यू आपण मानक देखौची। देखंतु बहुत ही बड़ जगार पार्क है। तो सांग मैंने चलतु प्रथम पार्क रो व्यूटा देखीदबा तापर आम मंदिर को जीवा। मंदिर भी बहुत ही बढ़िया है। तो चलतु आपण मानक देखे दूसरी से पार्क रो व्यू सब। ये आमर गांधीजी तीन मांकड़ बसंती आराम से बढ़िया कारीगरी तैयारी होती। देखंतु से पछरे गोटे झरणा भी थिला। एटा गोटे झरणाटा तो एबे टिके पानी कमी जाइए मोटर फोटर भी लगुनि बोधे। तो एटा गोटे झरणा एटी पूरा पानी पूरा बोहीबार से भी गोटे सुंदर लगुला। ये देखो बड़ गोटे गछ लोक मैंने जिते आसती या पूजा करती बहुत ही जत्न साइतिकी रखिंट गछ को। तो आग को चलतु मुझे आहरी बहुत बढ़िया जिनस देखी। देखंतु ये पाखरे पार्क भितर गोटे बढ़िया जिनस करचंती। आमर हनुमान मूर्ति गोटे बनईकी रखिंट। देखंतु बहुत ही सुंदर कारीगरी आपको जत्न सहित रखिकी बहुत बढ़िया करिसंती। चलतु मु आपन को पाखर देखौची। ये देखंतु ये आमर बजरंगबली जय बजरंगबली। देखंतु तांको गदा ये गदा जहाँ को बाजिबो जे पूरा हजिଯିब। ये देखंतु हनुमान को पाद एत छोट नुहे एटा रखिंट। तांको पाद देखुचन ना नहीं गोटे लात पड़ो माने मनीष पूरा माटी धसीଯିब। आ गोटे जगह देखो आपण मानक देखिए एठर पानी कुंड बहुत ही बढ़िया। से बतक बहुत जिनस रोते एबे रहुना। तो चलतु देखा आपन को देखंतु ये हूँ पानी कुंड। एठी सब बतक बहुत सारा थिले एबे से बाहर कर देइछंती। देखंतु बहुत ही बढ़िया एटा पानी कुंड।
ଆପଣ ମାନେ ଆସିଲେ ଏଇପଟେ ଆସିପାରିବେ। ତ ସିଡ଼ିରେ ଦେଖନ୍ତୁ ଉପରକୁ ଚଢ଼ିଲେ ସେଇଟା କଲ୍ୟାଣୀ ମଣ୍ଡପ, ମାନେ ବାହାଘର ବି ହୁଏ ଏଠି। ତ ସେ କଲ୍ୟାଣୀ ମଣ୍ଡପରେ ଯଜ୍ଞ ହୁଏ, ବାହାଘର ବେଦୀ ପଡ଼େ, ବାହାଘର ବି ଏଠି ବହୁତ ହୁଏ। ଏଇଟା କଲ୍ୟାଣୀ ମଣ୍ଡପ। ଦେଖନ୍ତୁ ଇଏ ବି ପ୍ରାୟ କିଛି କିଛି ଭାଙ୍ଗିଗଲାଣି। କଲ୍ୟାଣୀ ମଣ୍ଡପ ବି ବହୁତ ବଢ଼ିଆ ସେ କରିଛନ୍ତି ତିଆରି। ଷ୍ଟିଲର ଗେଟ୍ ସବୁ ଲାଗିଛି। ଇଏ ଦେଖନ୍ତୁ ବାହାଘର ହେଲେ ଏଠି ହୋମ ହୁଏ, ଏସବୁ ଷ୍ଟିଲରେ ବନେଇ ଦେଇଛନ୍ତି। ଆଉ କିଛି ଟେଣ୍ଟ ମାରିବା ପାଇଁ ବି ଦରକାର ନାହିଁ ଆପଣମାନଙ୍କୁ। ତ ଏଇଟା କଲ୍ୟାଣୀ ମଣ୍ଡପ। ଆରପଟେ ଅଛି ମନ୍ଦିର। ତ ଆରପଟେ ମନ୍ଦିରକୁ ଆମେ ପରେ ଯିବା। ପ୍ରଥମେ ଆମେ ପାର୍କର ଭ୍ୟୁଟା ପୁରା ଦେଖିଦେବା। ବହୁତ ହି ବଢ଼ିଆ ଜାଗା ସାଙ୍ଗମାନେ। ମୁଁ ଆସିଥିଲି 2015ରେ, ଏବେ ପୁଣି 2024ରେ ପୁଣି ଭିଜିଟ୍ ହେଲା ମୋର। ଆପଣମାନଙ୍କୁ ଦେଖୁଛି ଗୋଟେ ଜିନିଷ ଦେଖନ୍ତୁ, ହାତୀ। ଏ ହାତୀର ମା ଆଉ ସେ ତା ଛୁଆ। ବହୁତ ବଢ଼ିଆ କାରିଗରୀରେ କରିଛନ୍ତି। ଲୋକମାନେ ଆସିକି ଦେଖନ୍ତୁ ପୁରା ଭାଙ୍ଗି ଦେଲେଣି। ପୁରା ହାତୀ ତାର ଶୁଣ୍ଢ ଉଡ଼େଇ ଦେଲାଣି। ତା ଶୁଣ୍ଢ ଦେଖନ୍ତୁ ଏଠି ଖଣ୍ଡିଆ ହେଇକି ପଡ଼ିଛି। ତା ଶୁଣ୍ଢଟାକୁ ବି ପୁରା ଭାଙ୍ଗି ଦେଇଛନ୍ତି। ଆଉ କ'ଣ କରିବା, ଆମେ ତ ଲଗେଇ ପାରିବାନି। ଦେଖନ୍ତୁ ତା ଶୁଣ୍ଢ ପୁରା ଭାଙ୍ଗି ଦେଇଛନ୍ତି। ଏ ତା ଛୁଆ ହାତୀ। ଆଉ କଙ୍ଗରେ ଛୁଆ ପିଲାମାନେ ଆସିକି ବସିକି ପୁରା ଭାଙ୍ଗି ଦେଇଛନ୍ତି ଶୁଣ୍ଢ। ତ ଚାଲନ୍ତୁ ଆହୁରି ବଢ଼ିଆ ଜାଗା ଦେଖେଇବି ଆପଣମାନଙ୍କୁ। ପାର୍କର ଭ୍ୟୁଟା ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ ଏଇପଟେ ବି ରାସ୍ତା ଅଛି ଯିବା ପାଇଁ। ଏ ଦେଖନ୍ତୁ କଲ୍ୟାଣ ମଣ୍ଡପ। ସେ ସାଇଡ଼ରେ ଆମର ହନୁମାନ ମୂର୍ତ୍ତି ଅଛି। ଏଇ ସାଇଡ଼ରେ ଆମେ ବୁଲିକି ଯିବା। ଏଇଟା ଦେଖନ୍ତୁ ସଖୀ, ସେ ଆମର ହାଣ୍ଡି ଧରିକି ଅଛନ୍ତି। ଏ ସଖୀ ନା କ'ଣ? ସଖୀ ତ ନାହିଁ ହାଣ୍ଡିରେ। ଆଉ କ'ଣ, ଲୋକମାନେ ଆସିକି ଭଙ୍ଗାରୁଜା ସବୁ ପାର୍କକୁ କରିଦେଲାଣି। ଇଏ ଦେଖନ୍ତୁ ବଢ଼ିଆ ମୂର୍ତ୍ତି ରଖିଛନ୍ତି ଏଠି। ବଢ଼ିଆ ଜାଗା। ଏଇ ସାଇଡ଼ରେ ଆମର ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଏଇ ସାଇଡ଼ଟା ଆମେ ବୁଲି ଦେଇକି ପଳେଇବା। ଏଇଠି ପୁଣି ଗୋଟେ ସଖୀ ପୁରା ଖୁସି ଅଛନ୍ତି। ଆଉ ଇଏ ଦେଖନ୍ତୁ ଆମର ହନୁମାନ ପ୍ରଭୁ ବସିଛନ୍ତି। ଆମେ ତାଙ୍କ ପଛ ପଟ ଆଡ଼ୁ ପଳେଇବା। ଆଉ ଆଗ ପଟ ଆଡ଼େ ଦେଖିଲେ ସେ କୁଆଡ଼େ ଗଦା ବୁଲେଇ ଦେବେ, ମୁଁ ପୁରା ଅଚେତ ହେଇଯିବି। ତାଙ୍କ ଗଦା ଦେଖୁଛନ୍ତି ତ, ତାଙ୍କ ଗଦାର ସାଇଜ୍। ବାପାରେ ଯେଉଁ ମାଡ଼ ଦେବେ। ପ୍ରଭୁ ମୋତେ ବାଡ଼େଇବେନି, ମୁଁ ବୁଲିବା ପାଇଁ ଆସିଛି। ମୋତେ ବାଡ଼େଇ ଦେବେ ଆଉ ଆସିବିନି, ଆଉ କାନ୍ଦିବି ଏଠି ବସିକି। ଆଉ ତ ସାଙ୍ଗମାନେ ଚାଲନ୍ତୁ, ପାର୍କ ବୁଲା ଆମର ପୁରା ସରିଗଲା। ଆପଣମାନଙ୍କୁ ଏବେ ମନ୍ଦିର ଦେଖାଉଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଇଏ ଦେଖନ୍ତୁ ସେଇଟା ଗେଟ୍, ଏଣ୍ଟ୍ରି ଗେଟ୍। ସେଇପଟେ ଆସିପାରିବେ ଆପଣମାନେ। ଏଇଟା ଦେଖନ୍ତୁ ରାସ୍ତା, ଏଇଟା ମନ୍ଦିରକୁ ଆସିବା ପାଇଁ ରାସ୍ତା। ଏଠି ମୋ ବାଇକ୍ ଏଠି ଅଛି। ଏଇଟା ଦେଖନ୍ତୁ, ଏଇଟା ସାଇବାବାଙ୍କ ମନ୍ଦିର। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଇଏ ଆମର ସାଇବାବାଙ୍କ ମନ୍ଦିର। ଏଠି ସାଇବାବା ପୂଜା ପାଆନ୍ତି। ଚାଲନ୍ତୁ ଆମେ ଆଗକୁ ଯିବା, ଆହୁରି ବହୁତ ଗୁଡ଼ାଏ ଜାଗା ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ
ଏଇଟା ଆମର ଶିବ ମନ୍ଦିର ଟିକେ ଭିତରକୁ ଯାଇକି ଦେଖାଉଛି। ଦେଖନ୍ତୁ ଇଏ ଆମର ଶିବ ମନ୍ଦିର। ଏଠି ଭଗବାନ ଶିବ ପୂଜା ପାଆନ୍ତି। ଆଉ ଏ ନନ୍ଦୀ ଏଠି ଶିବଙ୍କର ଓମ୍ ନମଃ ଶିବାୟ ପଞ୍ଚାକ୍ଷର ସ୍ମୃତି ଗୋଟେ ବୋର୍ଡ଼ ମରା ହେଇଛି। ଆଉ ସେଠି ଗୋସାଇଁ ମହାପ୍ରଭୁ ବସୁଛନ୍ତି, ସେ ପୂଜା କରୁଥିଲେ ଏବେ। ଦେଖନ୍ତୁ ବହୁତ ବଡ଼ ମାଟିର ବିଳା ଅଛି, ସେଠି ଭଗବାନ ପୂଜା ପାଆନ୍ତି। ଦେଖନ୍ତୁ ଶନିଶ୍ଚର ମନ୍ଦିର ସେଇଟା। ଏଠି ଭଗବାନ ପୂଜା ପାଆନ୍ତି। ଏଠି ବହୁତ ବଡ଼ ବିଳା ଦେଖନ୍ତୁ ଆପଣ, ମାଟିର ବହୁତ ହିଁ ବଡ଼ ବିଳା ହେଇଛି। ଏଠି ମନ୍ଦିର ହେଇଯାଇଛି। ଏଠି ସାପ ବି ବହୁତ ରୁହନ୍ତି ଆଉ ସେ ପୂଜା ପାଆନ୍ତି। ଇଏ ଦେଖନ୍ତୁ ଆମର ପଛପଟେ ହେଇଛି ଏଇଟା ଶନିଦେବଙ୍କ ମନ୍ଦିର। ଶନିଦେବ ଏଇଠି ପୂଜା ପାଆନ୍ତି। ଇଏ ଦେଖନ୍ତୁ ଶନି ଚାଳିଶାର ଗୋଟେ ବୋର୍ଡ଼ ମରା ହେଇଯାଇଛି। ଯେଉଁମାନେ ବି ଶନିଦେବଙ୍କୁ ପୂଜା କରିବା ପାଇଁ ଆସନ୍ତି ସେମାନେ ଶନି ମନ୍ତ୍ର ସବୁ ଲେଖା ହେଇଛି, ସେ ପଢ଼ିବେ। ଏଠି ଆମର ଶନିଦେବ ପୂଜା ପାଆନ୍ତି। ଦେଖନ୍ତୁ ଶନିଦେବ ଏଠି ପୂଜା ପାଆନ୍ତି। ଏଇପଟେ ଏଇଟା ମନ୍ଦିରର ପଛପଟଟା। ମନ୍ଦିରର ପଛପଟେ ଏଇ ଶିବ ମନ୍ଦିରର ପଛପଟର ଭିଉ ମାନେ ଦେଖନ୍ତୁ। ଆଉ ଗୋଟେ ଜାଗାକୁ ଯିବା। ଇଏ ଦେଖନ୍ତୁ ଇଏ ଗୋଟେ ପାଣି କୁଣ୍ଡ। ଇଏ ବହୁତ ଖରାପ ହେଇଗଲାଣି। ସେ ପାଣି କୁଣ୍ଡକୁ ଯିବା ପାଇଁ ବି ରାସ୍ତା ଅଛି, ଆପଣମାନଙ୍କୁ ଦେଖାଉଛି ଭିତର ପଟେ। ଇଏ ଦେଖନ୍ତୁ ଏଇଟା ପାଣି କୁଣ୍ଡର ଗେଟ୍ ଭିତରକୁ ଯିବା ପାଇଁ। ଆଉ ସେଠି ଯେଉଁମାନେ ବି ଭୋଜି କରିବା ପାଇଁ ଆସନ୍ତି ଏଠି ସେମାନଙ୍କ ପାଇଁ ବହୁତ ସୁବିଧା ଅଛି। ଏଠି ରୁମ୍ ବି ମିଳେ, ଆଉ ରୋଷେଇ କରିବା ପାଇଁ ଜିନିଷ, ହଣ୍ଡା, ପାଣି ସବୁ ଜିନିଷର ସୁବିଧା ଅଛି ଏଇଠି। ଏଇଟା ହେଉଛି ରୋଷେଇଶାଳ। ଯେଉଁମାନେ ବି ଭୋଜି କରିବା ପାଇଁ ଆସନ୍ତି ଏଇଟା ତାଙ୍କର ରୋଷେଇଶାଳ। ଏଠି ସେମାନେ ରୋଷେଇ କରିପାରିବେ। ଦେଖନ୍ତୁ ଏଠି ରୋଷେଇ ହୁଏ। ଏଠି ଦେଖନ୍ତୁ ଏଠି ପୁରା ରୋଷେଇ ହୁଏ। ଆଉ ଏଠି ରୁମ୍ ଅଛି। ଏ ଭିତରେ ରୁମ୍ରେ ବି ଆପଣମାନେ ରୁମ୍ ଭଡ଼ା ନେଇକି ରହିପାରିବେ। ଆଉ ଏଠି ସବୁ ରୋଷେଇ ସାମାନ ରଖା ହୁଏ। ଏଟା ରୋଷେଇ ସାମାନର ଘର। ଆଉ ଏଠି ପୁରା ସାଧା ଜିନିଷ ରୋଷେଇ ହୁଏ। ଆମିଷ ଆପଣ କରିପାରିବେନି, ପିଆଜ ରସୁଣ ପୁରା ମନା। ଏଟା ଭଣ୍ଡାର ଗୃହ। ଦେଖନ୍ତୁ ଏଠି ଆପଣ ପୁରା ସାଧା ରୋଷେଇ କରିକି ଭୋଜି କରିପାରିବେ। ଭୋଜି କରିବା ପାଇଁ ବି ବହୁତ ସୁବିଧା ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଏ ମନ୍ଦିର ପଛପଟେ ରୋଷେଇ ଘରରୁ ଭିଉଟା ଆପଣ ପୁରା ଦେଖନ୍ତୁ। ମନ୍ଦିରର କେତେ ବଡ଼ ଜାଗା, କେତେ ବଡ଼ ଜାଗାରେ ମନ୍ଦିର ସହିତ ପାର୍କ ବି ବହୁତ ସାରା ଅଛି। ଚାଲନ୍ତୁ ଆପଣମାନଙ୍କୁ ଆହୁରି, ଆପଣ ତ ଗୋଟେ ମନ୍ଦିର ଦୁଇଟା ମନ୍ଦିର ଦେଖିଲେ, କେତେ ସାରା ମନ୍ଦିର ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଇଏ ପାଣି କୁଣ୍ଡକୁ ଯିବାର ରାସ୍ତା। ଏଇପଟେ ପାଣି କୁଣ୍ଡକୁ ଯାଇପାରିବେ। ପାଣି କୁଣ୍ଡ ବି ବହୁତ ଖରାପ ହେଇଗଲାଣି। ଏଠିକା ପାଣି ସବୁ ମଇଳା ହେଇଗଲାଣି। ଏଠି ବଢ଼ିଆ ଜିନିଷ ଗୋଟେ ହେଇଛି ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ ଜିନିଷ ବନେଇଛନ୍ତି। ସୂର୍ଯ୍ୟ ଭଗବାନ କରିଛନ୍ତି ବୋଧେ, ଏଇଟା ମୁଁ କ'ଣ ଜାଣିନି। ଆଉ ସେଇ ସାଇଡ଼୍ ଦେଖନ୍ତୁ ପାଣି କୁଣ୍ଡକୁ ଯିବା ପାଇଁ, ତଳକୁ ଯିବା ପାଇଁ ରାସ୍ତାଟା ସେଇଠି ଅଛି। ପାହାଚରେ ଆପଣ ଯାଇପାରିବେ। ପାଣି ସଫା ହେଇନି, ବହୁତ ଦିନ ହେଇଗଲାଣି। ଜାଗାଟା ବହୁତ ହି ନଷ୍ଟ ହେବାକୁ ଗଲାଣି। ଏବେ ବି ତାଙ୍କେ ଦାୟିତ୍ୱ ନେଇକି ରଖିଛନ୍ତି, ସେତିକି ବହୁତ ବଡ଼ କଥା।
ସେବା କରୁଛନ୍ତି ଲୋକମାନେ ଏବେ ଟିକେ କମିଗଲେଣି। ଚାଲନ୍ତୁ, ଇଏ ଗୋଟେ ଦେଖନ୍ତୁ ନିମ ଗଛ ବଡ଼ ସେ ଲାଗିଛି, ବହୁତ ସାରା ଗଛ ଲାଗିଛି। ଆଜ୍ଞା ସାଇ ବାବା ମନ୍ଦିରଙ୍କ ପଛପଟର ଦୃଶ୍ୟ ଇଏ ଦେଖନ୍ତୁ। ପୁଣି ଆମେ ବୁଲିକି ଯିବା ଏ ଶନିଦେବଙ୍କ ମନ୍ଦିର। ଶନି ଚାଳିଶା ଏଠି ଗୋଟେ ବୋର୍ଡ଼ ମରା ହେଇଯାଇଛି, ଯେଉଁମାନେ ବି ଆସିବେ ପଢ଼ିପାରିବେ। ପୁରା କଳା କଲରରେ ଶନିଦେବଙ୍କ ମନ୍ଦିର ଗଢ଼ା ହେଇଛି। ଏଇପଟେ ଦେଖନ୍ତୁ, ଏ ପୁରା ବଡ଼ ଜଙ୍ଗଲ ଥିଲା, ପ୍ରାୟ ଟିକେ ଟିକେ ଘର ହେଇ ଆସିଲାଣି। ଏଠି ରୋଷେଇ କରିବା ପାଇଁ କାଠ ସବୁ ରଖିଛନ୍ତି, ଯେଉଁମାନେ ବି ଭୋଜି କରିବେ ଏଠୁ କାଠ ନେଇକି ରୋଷେଇ କରିପାରିବେ। ଇଏ ଦେଖନ୍ତୁ କେତେ ବଡ଼ ଆମର ସାପ ତିଆରି କରାହେଇଛି। ଏଇଟା ଦେଖନ୍ତୁ ଆମର ସାପ ବିଳା କେତେ ବଡ଼, ସେ ଆପଣମାନେ କେଉଁଠି ବି ଦେଖିନଥିବେ ଏତେ ବଡ଼ ସାପ ବିଳା। ଏଠି ସାପ ରୁହନ୍ତି, ଏବେ ବି ଅଛନ୍ତି। ଆଉ ସେ ତାଙ୍କ ସମୟରେ ବାହାରନ୍ତି, ପୂଜା ପାଆନ୍ତି, କ୍ଷୀର ପିଅନ୍ତି। ଦେଖନ୍ତୁ କେତେ ବଡ଼ ସାପ ବିଳା ଦେଖନ୍ତୁ ଆପଣମାନେ। ୟାକୁ ମନ୍ଦିର କରିକି ଏଠି ଗେଟ୍ ଲଗାଇ ଦେଇଛନ୍ତି, ସେ ପୂଜା ପାଆନ୍ତି ଏଠି। ଏଠି ଗୋଟେ ବେଲ ଗଛ ଲାଗିଛି ଦେଖନ୍ତୁ, ବହୁତ ହିଁ ବଡ଼ ହେଇଗଲାଣି। ସବୁ ଜିନିଷ ପୁରା ସଫା କରିକି ଦାୟିତ୍ୱର ସହିତ ରଖିଛନ୍ତି। ଆପଣ ତ ଶିବ ମନ୍ଦିର ବୁଲିଲେ, ସାଇ ମନ୍ଦିର ବୁଲିଲେ, ଏବେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ମନ୍ଦିର ଦେଖୁଛି। ସେଠି ସବୁ ଭଗବାନ ପୂଜା ପାଆନ୍ତି। ଆଉ ଚାଲନ୍ତୁ ସେ ମନ୍ଦିରକୁ ଦେଖିବା ଏବେ। ଇଏ ଦେଖନ୍ତୁ ସେ ମନ୍ଦିର, ଏଠି କେଉଁ କେଉଁ ଭଗବାନ ପୂଜା ପାଆନ୍ତି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଆମର ପ୍ରଭୁ ଗଣେଶ ମହାପ୍ରଭୁ ପୂଜା ପାଆନ୍ତି, ତାଙ୍କର ଏଠି ମନ୍ଦିର ଅଛି। ଆଉ ଇଏ ତାଙ୍କର ବାହନ। ଏଠି ଆପଣ ସିନ୍ଦୁର ସବୁ ଲଗେଇ ପାରିବେ। ଆଉ ଏଠି ଗୋଟେ ଦର୍ପଣ ଲଗେଇଛନ୍ତି। ଏଇଟା ଆଗକୁ ଗଲେ ଦେଖନ୍ତୁ ଆମର ହନୁମାନ ପ୍ରଭୁ, ସିଏ ଏଠି ତାଙ୍କର ପୂଜା ପାଆନ୍ତି, ମନ୍ଦିର କରାହେଇଛି ଦେଖନ୍ତୁ। ଏ ଭିତରେ ବହୁତ ସାରା ମନ୍ଦିର କରିଛନ୍ତି। ଆଉ ଟିକେ ଆଗକୁ ଯିବା, ଦେଖନ୍ତୁ ଏ ସବୁ ଖମ୍ବରେ ପୁରା ନାମ କୀର୍ତ୍ତନର ଲାଗିଛି ଟାଇଲ ସବୁ। ଏଠି ଦେଖନ୍ତୁ, ଏଠି ଆମର ମା ଦୁର୍ଗା ପୂଜା ପାଆନ୍ତି ଦେଖନ୍ତୁ। ମା ଦୁର୍ଗାଙ୍କର ପୀଠ ଦେଖଉଛି ଆପଣମାନଙ୍କୁ। ମା ଦୁର୍ଗା ଏଠି ପୂଜା ପାଆନ୍ତି। ମା ଦୁର୍ଗା ନମଃ ଲେଖା ହେଇଛି ଉପରେ। ଇଏ ତାଙ୍କର ମାଙ୍କର ବାହନ। ଆଉ ଇଏ ଦେଖନ୍ତୁ ତା ମୁହଁ ଦେଖନ୍ତୁ, ରାକ୍ଷସ। ଏତେ ଛୋଟ ଖଣ୍ଡାଟାରେ କାହାକୁ ମାରିବ କେଜାଣି। ଏଠି ଦେଖନ୍ତୁ ମାଙ୍କ ତ୍ରିଶୂଳ। ଇଏ ଦେଖନ୍ତୁ ଏଠି ନାରାୟଣ ମହାପ୍ରଭୁ ପୂଜା ପାଆନ୍ତି। ନାରାୟଣ ମହାପ୍ରଭୁ ଆଉ ତାଙ୍କର ବାହନ। ଏଠି ଚାରିଟା ମନ୍ଦିର ଅଛି ଭିତରେ। ଏ ଚାରିଟା ମନ୍ଦିରରେ ଗଣେଶ ମହାପ୍ରଭୁ, ମା ଦୁର୍ଗା, ହନୁମାନ ଆଉ ନାରାୟଣ ମହାପ୍ରଭୁଙ୍କ ମନ୍ଦିର ଅଛି ଏ ଭିତରେ। ଏଇଟା ପୁରା ବଡ଼ ମନ୍ଦିରଟା। ଏଠି ଦେଖନ୍ତୁ, ଏଠି ଯେଉଁମାନେ ଭକ୍ତମାନେ ଆସନ୍ତି ଏଠି ଧାଡ଼ିରେ ଲାଇନ୍ ଲଗେଇକି ପୂଜା କରିବା ପାଇଁ ସୁବିଧା ଅଛି। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଆପଣମାନଙ୍କୁ ଭୁଲିଗଲି, ଏଇଟା ଦେଖନ୍ତୁ ଉପରେ, ମନ୍ଦିର ଉପରେ ରାମଙ୍କ ବନବାସ ସମୟର ପୁରା ଜିନିଷ ଚିତ୍ର ହିସାବରେ ଦର୍ଶେଇଛନ୍ତି। ଆଉ ପାର୍କ ପାଇଁ ଯିବା ପାଇଁ ସେପଟେ ବାହାର ପଟେ ଗୋଟେ ରାସ୍ତା ଅଛି, ଆଉ ଏଇପଟେ ବି ଗୋଟେ ରାସ୍ତା ଅଛି। ଏପଟେ ବି ଆପଣ ଯାଇପାରିବେ। ସେଇଟା କଲ୍ୟାଣୀ ମଣ୍ଡପ, ଆମେ ଯେଉଁଠି ବୁଲିକି ଆସିଲେ।
ତଳକୁ ଯାଇକି ମୁଁ ଦେଖେଇ ଦେଉଛି ମନ୍ଦିର ପୁରା ଭ୍ୟୁଟା। ଏଇପଟେ ଆମେ ଆସିଥିଲେ, ସେ ବାହାର ପଟେ ବି ଗୋଟେ ରାସ୍ତା ଅଛି, ଏଇପଟେ ବି ଗୋଟେ ରାସ୍ତା ଅଛି, ଆଉ ମୋ ପଛପଟେ ଅଛି ଦେଖନ୍ତୁ ଆମର କଲ୍ୟାଣ ମଣ୍ଡପ, ଆଉ ଏକ ପଟେ ମନ୍ଦିର। ମୁଁ ମନ୍ଦିରକୁ ପୁରା ଦେଖେଇ ଦେଉଛି ଦେଖନ୍ତୁ, ଏ ମନ୍ଦିରର ପୁରା ଜାଗାଟା ଦେଖିଦିଅନ୍ତୁ। ଇଏ ପୁରା ପାର୍କର ଦୃଶ୍ୟ। ଚାଲନ୍ତୁ ପୁଣି ମନ୍ଦିର ଭିତରେ ଆହୁରି ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ ସିଂହ ଦ୍ୱାର ଏଇଟା। ଏସବୁ ରୁମ୍ ଗୁଡ଼ା ଯେଉଁମାନେ ଏଇଠି ସେବା କରୁଛନ୍ତି ସେମାନେ ରହୁଛନ୍ତି, ଆଉ ଆପଣମାନେ ଯଦି ଭୋଜି ପାଇଁ ଆସିବେ ତ ଆପଣମାନଙ୍କୁ ବି ରୁମ୍ ମିଳିବ। ଏଠି ରୁମ୍ର ବହୁତ ସୁବିଧା ଅଛି, ଆପଣମାନେ ରୁମ୍କୁ ଭଡ଼ାରେ ନେଇକି ରହିପାରିବେ। ବହୁତ ହି କମ୍ ଦାମରେ ରୁମ୍ ଦେଉଛନ୍ତି। ଆପଣମାନେ ପରିବାର ସହିତ ଆସିକି ଏଠି ରହିକି ଆପଣଙ୍କର ବାହାଘର ଭୋଜି ଯାହା ବି ଆପଣ କରିପାରିବେ। ବହୁତ ହି ସୁବିଧା ଅଛି ଜାଗାଟା। ଇଏ ମନ୍ଦିରର ପଛପଟ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଆମର ନୃସିଂହ ଠାକୁର ଦେଖନ୍ତୁ, ବହୁତ ହି ବଢ଼ିଆ କାରିଗରୀ ସହିତ ମନ୍ଦିରଟି ତିଆରି ହେଇଛି। ଦେଖନ୍ତୁ ଏଇଟା ପୁରା ଜଙ୍ଗଲ ଥିଲା। ଏଇଟା ଉପର ରୁମ୍ ଗୁଡ଼ାକୁ ଯିବା ପାଇଁ ରାସ୍ତା ବି ଅଛି ଏଇ ସାଇଡ଼୍ରେ, ଆଉ ଏଇ ସାଇଡ଼୍ରେ ପଛପଟ ଗୋଟେ ଜଙ୍ଗଲ ଅଛି, ସେ ଭିତରକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ମନ୍ଦିରର ବୋଧେ ଆଳତି ଟାଇମ୍ ହେଇଗଲା ବୋଧେ। ତାହେଲେ ସାଙ୍ଗମାନେ ଆପଣଙ୍କୁ ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।